ଚାଷ କ୍ଷେତ୍ରର ଶୋଭା ବଢ଼ାଉଛି କୁଚିଣ୍ଡାର ଲାଲ ଲଙ୍କା। ହୃଷ୍ଟପୃଷ୍ଟ ହୋଇଥିବା ଗଛଗୁଡ଼ିକର ଯତ୍ନ ନେବା ପାଇଁ ଚାଲିଛି କୋଡ଼ାଖୋସା। ଗଛରେ ଅଧା ସବୁଜ ଆଉ ଅଧା ଲାଲ ଲଙ୍କାର ବୋଝେଇ ହୋଇଯାଇଛି। ରଙ୍ଗ ପରି ଏହାର ଆକାର ବି ବେଶ ଆକର୍ଷଣୀୟ। ବର୍ଷ ବର୍ଷ ଧରି ଏହି କ୍ଷେତ ସୁନ୍ଦରତା ସହିତ ଚାଷୀଙ୍କୁ ଦେଖାଇଛି ଜୀବିକାର ସ୍ୱପ୍ନ। ଦିନ ଥିଲା ବାମଣ୍ଡା ଓ କୁଚିଣ୍ଡାର 10,000 ହେକ୍ଟରରୁ ଅଧିକ ଜମିରେ ହେଉଥିଲା ଲଙ୍କା ଚାଷ, କିନ୍ତୁ ଉଚିତ ଦର ଓ ବ୍ୟବସ୍ଥିତ ବଜାର ନଥିବାରୁ ହ୍ରାସ ପାଇଥିଲା ଚାଷ। ଚାଷୀ ଲଙ୍କା ଚାଷରୁ ମୁହଁ ଫେରାଉଥିବା ବେଳେ ଏବେ ଆସିଛି ଉତ୍ସାହିତ ହେବା ଭଳି ଏକ ଖବର। ଗୁଣବତ୍ତା ପାଇଁ ଏହା ଦେଶର ସର୍ବୋତ୍ତମ ଲଙ୍କା ଭାବେ ପ୍ରମାଣିତ ହୋଇଛି, ଏଭଳି ପ୍ରମାଣ କରିଛି ମସଲା ବୋର୍ଡ ଏବଂ ଚେନ୍ନାଇର SDS ଲ୍ୟାବ। କୁଚିଣ୍ଡା ଲଙ୍କାକୁ GI ଟ୍ୟାଗ୍ ପାଇଁ ଆବେଦନ କରିବା ପୂର୍ବରୁ ଏଭଳି ସ୍ୱୀକୃତି ଚାଷୀ ଓ ବ୍ୟବସାୟୀ ଓ ଖାଉଟିଙ୍କୁ ଉତ୍ସାହିତ କରାଇଛି। ରାଜ୍ୟ ବାହାରକେ କହିଲେ ଟିକେ ଭୁଲ ହୋଇଛି ଆଜ୍ଞା, ହାଇଦ୍ରାବାଦ ବମ୍ବେ କେଲକାଟା ସବୁ ନିକେ ଯାଉଥିଲା ମୋର ଚି। ଆମେମାନେ ବି ସେନ୍ତା ସେଣ୍ଟର ବିଜନେସ୍ ବାଲାକୁ ଭେଟିଛୁଁ ଆଉ ସେମାନେ ବି କହୁଛନ୍ ଆମର ମର୍ଚି ଚାଷନେ ବହୁତ ବଢ଼ିଆ ଇନକମ୍ ଅଛେ ବୋଲିକିରି ସେଟା ମାନେ ବହୁତ ଜୋରରେ ମର୍ଚି ଚାଷ ହେଉଥିଲା। ଏ ବର୍ଷ ବି ମର୍ଚି ରେଟ୍ ଟିକେ ଭଲ ଅଛେ ଆଉ ଆମର ରିପୋର୍ଟଟା ଆସିଲା ଖେନ୍ ଚାଷୀମାନଙ୍କେ ଖୁସି ଲାଗୁଛେ, ମୋତେ ବି ଖୁସି ଲାଗୁଛେ। ଆଉ ଲଙ୍କା ଚାଷ ଉପରେ ଯେନ୍ଟା କହିଲେ ମୁଇଁ ନିକଟରେ ଆମେ ଗୋଟେ ଖବର ପାଇଲୁ ଯେ ଲ୍ୟାବ୍ରେ ଆମର କୁଚିଣ୍ଡା ଲଙ୍କା ଗୋଟେ ସର୍ବୋତ୍କୃଷ୍ଟ ଲଙ୍କା ଏ ଭଲ ଲଙ୍କା ବୋଲିକିରି ଆମେ ଖବର ପାଇଲୁ, ବହୁତ ଖୁସି ଲାଗିଲା। ଗର୍ବର ଆଉ ଗୌରବର ବିଷୟ ଆଉ ଲଙ୍କା ଗୋଟେ ଯଦି ଲଙ୍କା ଜଣେ ଖାଇଦେବ ଆଜ୍ଞା ମାନେ ଗୋଟେ ଖାଇପାରିବା ଭଳିଆ ନଥିଲା ଏତେ ଏମିତି ରାଗ। କୁଚିଣ୍ଡା ଅଞ୍ଚଳରେ ବାମଣ୍ଡା ଲଙ୍କା ହେଉଛି ବହୁତ ପ୍ରସିଦ୍ଧ, ଯେନ୍ଟାକି ରାଜା ରାଜୁଆଡ଼ି ଅମଲରୁ ଇ ବାମଣ୍ଡା ଲଙ୍କା ଚାଷ ହେଇ ଆସୁଛି ଆଉ ହଜାର ହଜାର ହେକ୍ଟର ଇନର ଆଦିବାସୀ ଚାଷୀମାନେ ଚାଷ କରୁଛନ୍। ଦେଶର ସବୁଠୁ ଅଧିକ ରାଗ ଲଙ୍କା ଭାବେ କୁଚିଣ୍ଡା ଲଙ୍କାର ରହିଛି ପ୍ରସିଦ୍ଧି। ରାଜାରାଜୁଣା ଅମଳରୁ ଏଠାକାର ଲଙ୍କା ଚାଷ ସ୍ଥାନୀୟ ଅର୍ଥନୀତିକୁ ପରିପୁଷ୍ଟ କରିଆସିଛି। ଏଠାରେ ଉତ୍ପାଦିତ ଲଙ୍କା ମୁମ୍ବାଇ, କୋଲକାତା ଆଉ ହାଇଦ୍ରାବାଦ ବଜାରରେ ନିଜର ଦମ୍ ଦେଖାଇ ଆସିଛି। ପୁଣି ଥରେ ଚାହିଦା ବଢ଼ିବା ପରେ ଅଧିକ ଜମିରେ ଲଙ୍କା ଅମଳ ଆରମ୍ଭ ହୋଇଛି। ଅମଳ ପରେ ଲଙ୍କାଗୁଡ଼ିକୁ ଖଳାରେ ଶୁଖାଇଛି ଚାଷୀ। ଭଲରେ ଶୁଖିଯିବା ପରେ ବଜାର ପାଇଁ ପ୍ୟାକ୍ ହେଉଛି ବସ୍ତାରେ। ଲଙ୍କା ଚାଷ ଜରିଆରେ ଆୟ ବୃଦ୍ଧି ସମ୍ଭବ ମନେକରି ପ୍ରଶାସନ ବଢ଼ାଇଛି ସହଯୋଗର ହାତ। ଗତବର୍ଷ ବାମଣ୍ଡା ଓ କୁଚିଣ୍ଡା ଅଞ୍ଚଳରେ 4,786 ହେକ୍ଟର ଜମିରେ ଲଙ୍କା ଚାଷ ହୋଇଥିଲା ବେଳେ ଚଳିତ ବର୍ଷ ଏହି ପରିମାଣ 6,000 ହେକ୍ଟରରେ ପହଞ୍ଚିଛି। ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଅମ୍ବର ଲୁଗୁନ କହନ୍ତି GI ଟ୍ୟାଗ୍ ପାଇଁ ଆବେଦନ ପୂର୍ବରୁ କୁଚିଣ୍ଡା ଲଙ୍କାକୁ ସର୍ବୋତ୍ତମ ପ୍ରମାଣ ଚାଷୀଙ୍କୁ ବେଶ୍ ସହାୟକ ହୋଇପାରିବ। କୁଚିଣ୍ଡା ଗୋଟେ ଜାଗା ଯେଉଁଟାକି ଆମର ଲଙ୍କା ପାଇଁ ପ୍ରସିଦ୍ଧ ଆଉ ଏଠି ବହୁତ ବଡ଼ ଆକାରରେ ଚାଷୀମାନେ ଲଙ୍କା ଚାଷ କରନ୍ତି। ଆର୍ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ ତାଙ୍କୁ ହାଇବ୍ରିଡ୍ ହିସାବରେ ସାହାଯ୍ୟ କରାଯାଏ, ଯେଉଁଟାକି ହେକ୍ଟର ପ୍ରତି 50,000 ଟଙ୍କା ଅଛି, ଯେଉଁଟାକି ଆମର 40% ସବସିଡି ହିସାବରେ 20,000 ଟଙ୍କା ପର୍ ହେକ୍ଟର ରିହାତି ହିସାବରେ ଚାଷୀମାନଙ୍କୁ ଦିଆଯାଏ। ଏଭଳି ରିପୋର୍ଟ ଆସିବା ପରେ ଅଧିକ ରାଗ ପ୍ରମାଣିତ କୁଚିଣ୍ଡା ଲଙ୍କା ଚାଷୀଙ୍କ ଜୀବିକାକୁ ମିଠା କରିବାର ସମ୍ଭାବନା ବଢ଼ାଇଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।